କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠ ସାମ୍ନାରେ ପ୍ରତ୍ୟେକ ଦିନ ଏକ ବୁଢ଼ୀ ମାଉସୀ ଭିକ୍ଷାବୃତ୍ତି କରିଥାନ୍ତି। ଆମ ପାଖରେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ବୁଢ଼ୀ ମାଉସୀ ପ୍ରତ୍ୟେକ ଦିନ, ଯାହା ଆମେ କହିପାରିବା ସକାଳୁ ସନ୍ଧ୍ୟା, ପ୍ରତ୍ୟେକ ଦିନ ଆସି ଭିକ୍ଷାବୃତ୍ତି ମାଗିଥାନ୍ତି। ଆମେ ତାଙ୍କୁ କିଛି ପଚାରି ବୁଝିଥିଲୁ, ସେ କହିଥିଲେ ତାଙ୍କ ମନର ଅକୁହା କଥା। ଆମେ ସିଧା ପଚାରିବା, ମାଉସୀ ତୁମ ନାଁ କ'ଣ? କେଉଁଠି ଘର? ସତ୍ୟା। କେତେ ବର୍ଷ ହେଲା ଏଠି ବସିଛ? ଆପଣ ଶୁଣୁଥିଲେ, ମୁଁ ଦେଖାଇବାକୁ ମଧ୍ୟ ଚାହିଁବି ମାଉସୀ କେଉଁଭଳି ଭାବରେ ତାଙ୍କର ବ୍ୟାଙ୍କ ସଜାଡ଼ୁଛନ୍ତି ଏବଂ ପ୍ରତ୍ୟେକ ଦିନ ଆସୁଛନ୍ତି ଏଠାରେ ଭିକ୍ଷାବୃତ୍ତି କରୁଛନ୍ତି। ମାଉସୀଙ୍କର ପୁଅ ମଧ୍ୟ ଏଠାକୁ ଆସୁଛନ୍ତି ମାଉସୀଙ୍କ ପାଖକୁ। ଭାଇ କହିବେ ଆପଣଙ୍କ ନାଁ କ'ଣ? କେଉଁଠି ଘର? ସତ୍ୟା। ଏ ମାଉସୀ ତୁମର କ'ଣ ହେବେ? ମା ହେବେ। ମା ହେବେ? ଆପଣ ବିବାହିତ? ଆଜ୍ଞା। ମାଉସୀକି ନେଇକି ରଖୁନାହାନ୍ତି ଘରେ? ଆଜ୍ଞା, ମୁଁ ରଖୁଛି ଯେ ସେ ଘରେ ରାଜି ହେଉନାହାନ୍ତି ରହିବାକୁ, ଯଦି ରହିଲେ ମାସେ ପୁଣି ପଳେଇ ଆସୁଛନ୍ତି। କ'ଣ ପାଇଁ କହୁଛନ୍ତି? ମୋତେ ଏଇଟା ଭଲ ଲାଗୁନି। ଆଚ୍ଛା, କାହିଁକି? ତୁମେ ସେବା ସୁସ୍ଥ କରୁନ? ସବୁ ହେଉଛି, କିନ୍ତୁ ମୋ ସ୍ତ୍ରୀ ଟିକେ ମୁଣ୍ଡ ଦୋଷ ରହୁଛି, ଟିକେ ଦାୟିତ୍ୱ ନେଇପାରୁନି, ଖାଇବା ପିଇବା ଦାୟିତ୍ୱ, ତାପରେ ସେଥିପାଇଁ ସେ ଏଠି ପଳେଇ ଆସୁଛନ୍ତି। ତୁମେ ଆଜି ମାଆଙ୍କୁ ଆସିଥିଲ ଦେଖା କରିବ? ଆଜ୍ଞା। କ'ଣ ମା କ'ଣ ଦେଖା କଲ? କ'ଣ କହିଲ? ମାଆଙ୍କୁ ଏ କହିଲି, ମୁଁ କହିଲି ତୁ କାହିଁକି ଆସିଥିଲୁ, ଚାଲ ପଳେଇବା ଆମ ଘରକୁ। ମୁଁ କ'ଣ ତ କଟୁନି ନା, ମୁଁ କ'ଣ କରମ କରି ହେଇଛି ଭଲ ମନ୍ଦ ହେଇଛି, ଏମିତି ବହୁତ ପ୍ରକାର ମାଆଙ୍କୁ ମୁଁ ବୁଝେଇ କହୁଛି, ଯେବେ ତୁ କୁଆଡ଼େ ଯିବୁନୁ, ତୁ ଗଲେ ମୋ ମୁଣ୍ଡ ତଳୁଛୁ। ମୋ ମାଆଙ୍କୁ କହିଲା ପରେ ମାଆ କହୁଛନ୍ତି ତୁ ଯାହା କରୁଛୁ କର, ମୁଁ କିଛି ରହିପାରିବିନି। ଯେ ମୁଁ ଯେତେବେଳେ କାମ ଧନ୍ଦା ଡ୍ୟୁଟିକି ପଳେଇ ଆସୁଛି, ସେ ପଳେଇ ଆସୁଛି। ମାଆ କ'ଣ ତୁମ ସହିତ ଝଗଡ଼ା କରୁଛି? ନାଇଁ, ଝଗଡ଼ା ମାଆଙ୍କର ଝଗଡ଼ା ମୋ ସହିତ କିଛି। ଆଚ୍ଛା, ଘରକୁ ନ ଯିବାର କାରଣଟା କ'ଣ? ସେ ଘରେ ଟିକେ ଭଲ ପାଉନାହାନ୍ତି ରହିବାକୁ, ତାଙ୍କର ଏଇ ରହିଗଲେଣି। ତଥାପି ମୁଁ ଛୋଟଟିଏ ହେଇଥିଲି, 5-6 ବର୍ଷରେ ହେଇଥିଲି, ସେ ଛାଡ଼ିକି ମୋତେ ପଳେଇ ଆସିଥିଲି। ତାପରେ ବାପା ଦ୍ୱିତୀୟ ବିବାହ କଲା ପରେ ସେଠୁ ଆଉ ଘରକୁ ଗଲେନି। ତାପରେ ମୋର ବାହା ସାଥ ହେଇଗଲା ପରେ ସେଠୁ ସେ ଏଇ ପ୍ରକାର ରହିକରି ଏଠି କଲି। କଲା ପରେ ମୋ କତିକି ଯାଆନ୍ତି, ସେଠୁ ମୋର ବାହା ସାଥ ହେଲା ପରେ ମୁଁ କହିଲି ମାଆ ଯାକ ମୁଁ ଯାହା ଦେଲି ବଡ଼ ହେଲିନି, ପଠେଇଲି ଏତେ ଇଏ କରିଲି, ଗୁଡ଼ା ନ ଯାଇକି ମୋ କଥା ପୁରା କହିଲା ପରେ କହିଲେ ବାହା ଦେଖ ମୋର ଏଇନା ଗୁଡ଼ା ଚାଲୁଛି, ମୁଁ ମୋ ବାଟରେ ଚାଲୁଛି। ଭିକ୍ଷାବୃତ୍ତି କ'ଣ ଗୋଟେ ବ୍ୟବସାୟ କରୁଛ? ସେ ତାଙ୍କର ବହୁତ ଆଗରୁ କରିଛନ୍ତି ଆଉ। ଆଜ୍ଞା, ଦେଖନ୍ତୁ, ମୁଁ ତ 6 ବର୍ଷ ଯାଇଥିଲି, ଯାଉ ସେ ଆଇଛନ୍ତି ଶାଢ଼ୀ 2 ବର୍ଷ। ଆପଣ ଶୁଣୁଥିଲେ, ମାଉସୀଙ୍କର ପୁଅ ମଧ୍ୟ ରହିଛନ୍ତି, କେଉଁଭଳି ଭାବରେ ସେ ତାଙ୍କ କଥା କହୁଥିଲେ ଏବଂ ଭିକ୍ଷାବୃତ୍ତି ଏକ ବ୍ୟବସାୟ ରୂପେ ଗ୍ରହଣ କରିସାରିଲେ। ଆମେ ଯଦି କହିବା, ମାଉସୀ ଜଣକ ପ୍ରାୟ ତାଙ୍କ ପୁଅ ଯେଉଁ ସୂଚନା ଦେଉଥିଲେ, ପାଖାପାଖି 10 ବର୍ଷରୁ ଉର୍ଦ୍ଧ ସମୟ ଧରି ଭିକ୍ଷାବୃତ୍ତି କରୁଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ପୁଅ ଆସୁଛନ୍ତି ମାଉସୀଙ୍କୁ ଘରକୁ ନେବା ପାଇଁ, ମାଉସୀ ଯାଉନାହାନ୍ତି। ଆମେ ଏଠି ଗୋଟେ କଥା କହିପାରିବା, ଯେଉଁମାନେ ଅସହାୟ ନିରାଶ ଲୋକମାନଙ୍କୁ ଦେଖି ଲୋକମାନେ କିଛି ଦାନ ଧର୍ମ କରୁଛନ୍ତି ଏବଂ ସେଇ ଦାନ ଧର୍ମରେ ଭିକ୍ଷାବୃତ୍ତିରେ ଚଳି ଯାଉଛନ୍ତି କିଛି ଲୋକ, କିନ୍ତୁ ଏଇଭଳି କିଛି ମାନସିକତା ଲୋକ ଅଛନ୍ତି, ଭିକ୍ଷାବୃତ୍ତିକୁ ତାଙ୍କର ଏକ ବ୍ୟବସାୟ ରୂପେ ନେଇସାରିଲେଣି, ଯାହାଫଳରେ ଲୋକମାନେ ପ୍ରାୟ ଠକାମିର ଶିକାର ହେଉଛନ୍ତି। ଆମେ ମଧ୍ୟ ଏଠି କହିବା, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କର ଯେତେବେଳେ ପରିବାର ସ୍ୱଚ୍ଛ ଅବସ୍ଥା ଚାଲିଆସୁଛି, ସେ ତାଙ୍କ ପରିବାର ସହିତ ଚାଲିଯାଆନ୍ତି, କିନ୍ତୁ ତାଙ୍କର ପୁଅ ଯାହା ସୂଚନା ଦେଉଛନ୍ତି, ମାଉସୀକୁ ବାରମ୍ବାର ଆସୁଛନ୍ତି ନେବା ପାଇଁ ଘରକୁ, କିନ୍ତୁ ମାଉସୀ ଯିବାକୁ ଅମଙ୍ଗ, କାରଣ ସିଏ ତାଙ୍କ ମନରେ ଗୋଟିଏ କଥା, ମୋତେ ବସିକିରି ପଇସା ରୋଜଗାର କରୁଛି, ମୁଁ ଘରେ ଯାଇ କ'ଣ କରିବି? ସରକାର ଏଥିପ୍ରତି କିଛି ଦୃଷ୍ଟି ଦେଇ ଏହିଭଳି ଲୋକମାନଙ୍କୁ ସଚେତନ କରିପାରିଲେ ଓଡ଼ିଶାରୁ ଭିକ୍ଷାବୃତ୍ତି ଦୂର ହୋଇପାରିବ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।